ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଯେଉଁ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯେଉଁମାନେ ମୋର ଭିୟର୍ସ ଆଉ ସବସ୍କ୍ରାଇବର ବ୍ରାଇଟ୍ ଟୁ ବି ଅଛନ୍ତି, ଆଗକୁ ଯାଇ ତାଙ୍କ ମ୍ୟାରେଜ୍ ହେବାର ଅଛି, କିମ୍ବା ଆପଣ ମୋତେ ଦେଖୁଛନ୍ତି ଆପଣଙ୍କ ରିଲେଟିଭ୍ ସିଷ୍ଟର କାହାର ବି ମ୍ୟାରେଜ୍ ହେବାର ଅଛି, ଏଇ ଭିଡ଼ିଓଟି ଆପଣ ତାଙ୍କୁ ସେୟାର କରିଦେବେ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନଙ୍କ ସହିତ ସେୟାର କରୁଛୁ ବ୍ରାଇଡ଼ାଲ ଦୁପଟା, ସେ ପୁଣି ଅଣ୍ଡର 300 ଭିତରେ ବହୁତ ହି ଶସ୍ତା ଆଉ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ମୁଁ ନେଇକି ଆସିଛି। ମ୍ୟାରେଜ୍ ସିଜିନ୍ ଚାଲିଥାଏ, ଏ ସବୁଯାକ ଦୁପଟା ଯଦି ଆପଣ ଯାଇକି ଲୋକାଲ ଷ୍ଟୋର୍ରେ କୌଣସି ମାର୍କେଟ୍ରୁ ନେବେ ବହୁତ ବହୁତ ହି କଷ୍ଟଲି ପଡ଼ିବ। ତ ମୋତେ ଲାଗିଲା ଟିକେ ୟୁନିକ୍ ଟପିକ୍ ହେବ ଆଉ ଆପଣମାନଙ୍କୁ ପସନ୍ଦ ନିଶ୍ଚିନ୍ତ ଆସିବ। ଏଇ ଗୋଟେ ଏମିତିକା ଜିନିଷ ଯେଉଁଟାକି ନିଶ୍ଚିନ୍ତ ଗୋଟେ ବ୍ରାଇଡ଼୍କୁ ଦରକାର ପଡ଼େ, ଆଉ ଗୋଟେ ଭଲ ଦୁପଟା କେଉଁ ବ୍ରାଇଡ଼୍ ନ ଚାହେଁ ଯେ ତା ମ୍ୟାରେଜ୍ରେ ପିନ୍ଧିବା ପାଇଁ କିମ୍ବା ପକେଇବା ପାଇଁ। ତ ଆଜିକାଲି ତ ସିଷ୍ଟମ୍ ହେଇଗଲାଣି, ଗୋଟେ ଏମିତି ମାନେ ଡବଲ ଦୁପଟା ନେଉଛନ୍ତି, ଗୋଟେ କାନ୍ଧରେ ଗୋଟେ ମୁଣ୍ଡ ଉପରେ ଏମିତି ରଖୁଛନ୍ତି। ତ ସେ ଦୁଇଟା ଯାକ ପାଇଁ ବହୁତ ବଢ଼ିଆ ବଢ଼ିଆ ଦୁପଟା ନେଇକି ଆସିଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଭଲ ବି ନିଶ୍ଚିନ୍ତ ଲାଗିବ, କାହିଁକି ଏତେ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବାକୁ ଭୁଲିବେନି। ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା ସବୁ ପ୍ରଡ଼କ୍ଟର ଲିଙ୍କ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସ ଆଉ କମେଣ୍ଟରେ ବି ମିଳିଯିବ। ଯଦି ଆପଣ ନ ପାରନ୍ତି କିମ୍ବା ଜାଣି ନ ପାରନ୍ତି, ମୋତେ କମେଣ୍ଟରେ ଲିଙ୍କ ଲେଖିଦେବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ ଗେଟ୍ ଷ୍ଟାର୍ଟେଡ୍। ତ ଏତେ ସାରା ଅଛି, ବହୁତ ଗୁଡ଼ାଏ କଲେକ୍ସନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ବ୍ୟୁଟିଫୁଲ୍ ରେଡ୍ କଲର୍ ଅଛି, କାହିଁକିନା ଆମେ ସମସ୍ତେ ଯେହେତୁ ଓଡ଼ିଆ, ତ ଆମେ ଚାହୁଁ ଡେଫିନେଟ୍ଲି ଗୋଟେ ରେଡ୍ କଲର୍ ଦୁପଟା ଆମକୁ ନିହାତି ମାନେ ମୁଣ୍ଡରେ ଖାସ୍ କରି ପକେଇବା ପାଇଁ। ତ ଓବିଅସ୍ଲି ବହୁତ ହି ବଢ଼ିଆ ବାଲା ଦୁପଟାଟା ନେଇକି ଆସିଛି। ଦେଖନ୍ତୁ ଫାର୍ଷ୍ଟ ତ ଏଇଠି ପୁରା ଆପଣଙ୍କୁ ଏମିତି ବର୍ଡ଼ର୍ ମିଳିଯିବ, ଯେଉଁଥିରେ କି ସୌଭାଗ୍ୟବତୀ ହେବ ଏମିତି ଲେଖା ହେଇଛି। ଆଉ ଆଜିକାଲିକା ଏଇଟା ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ବହୁତ ହି ଭଲ ଲାଗୁଛି। ଆଉ ତାର ପୁରା ବଡି ସାରା ପ୍ରିଣ୍ଟ ହେଇଛି, ତାର ଏମିତି କିଛି କାମ ଆସିବ ଯେଉଁଟା ଆପଣ ଏଇଠି ଦେଖୁଛନ୍ତି। ବହୁତ ହି ସୁନ୍ଦର ଅଛି, ବହୁତ ହି ବଢ଼ିଆ ହେଇଛି। ଉପରୁ ତଳ କିଛି ଏମିତି ଆସିବ, ପକେଇ ସାରିଲା ପରେ କିଛି ଏମିତି ଦେଖାଯିବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ପକେଇକି, ବହୁତ ହି ସୁନ୍ଦର ଦେଖାଯାଉଛି। ରାଇଟ୍, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ, କାହିଁକିନା ରେଡ୍ କଲର୍ ହାଲକା ଫୁଲକା ଅଛି। ଯଦି ଆପଣ ଚାହାନ୍ତି ଏମିତି ଯେଉଁ ଆଜିକାଲି ଯେଉଁ ପଛରେ ଏମିତି ଖାଲି ଲଗାଉଛନ୍ତି ସେମିତି ବି ଭଲ ଲାଗିବ, କିମ୍ବା ମଥା ଉପରେ ଯଦି ଆପଣ ଏଇଠି ରଖିବାକୁ ଚାହାନ୍ତି ଦେନ୍ ସେଠି ବି ରଖିପାରିବେ, ବହୁତ ହି ଭଲ ଦେଖାଯିବ, ଜମା ବି କିଛି ପ୍ରୋବ୍ଲେମ୍ ହେବନି। ଆପଣ ଏଇଠି ନିଜେ ଦେଖିନିଅନ୍ତି କେତେ ସୁନ୍ଦର ଦେଖାଯାଉଛି ପକେଇ ସାରିଲା ପରେ। କ୍ୱାଲିଟି ବହୁତ ଭଲ ଅଛି, କାହିଁକିନା ଯେଉଁ ପ୍ରାଇସ୍ ମୁଁ ପେ କରିଛି ସେଇ ଅନୁସାରେ ଆପଣଙ୍କୁ ଏଇଠି ଦେଖନ୍ତୁ ବହୁତ ହି ବଢ଼ିଆ କାମ ମିଳିଯିବ, ଯେଉଁଥିରେ କି ବହୁତ ହି ସୁନ୍ଦରବାଲା କାମ ହୋଇଛି, ପୁରା ବଡ଼ି ସାରା ସିକ୍ୱେନ୍ସର କାମ ହୋଇଛି। ଆପଣ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଓଭରଅଲ୍ ପୁରା ଦୁପଟାଟା ବହୁତ ହି ସୁନ୍ଦର ହେଇଛି। ସେଇନେ ମୋତେ ଆଉ ଗୋଟେ ବି ରିସିଭ୍ ହେଇଥିଲା, ଯେମିତି କହିଲି ତାର ମାନେ ଇଏ ଗୁଡ଼ାକ ଟିକେ କଲି କଲି ଡିଜାଇନ୍ରେ ମୁଁ ଅର୍ଡ଼ର୍ କରି ଭୁଲ ଦେଖିଛି, ଏଇଟା କଲି ଡିଜାଇନ୍ରେ ରିସିଭ୍ ହେଇଛି, ଯେଉଁଟାକି ଫୁଲ ଫୁଲ ଡିଜାଇନ୍ରେ, ଏଇଟା ବି ବହୁତ ହି ସୁନ୍ଦର ହେଇଛି। ବସ୍ ପୁରା ଆପଣ ସେଇଟା ଯେଉଁ ଦେଖିଲେ ସେଇଟା ହେଉଛି ଏମିତି ଏମିତି ସେମ୍ ସେମ୍ ଫୁଲ ବନିଛି, ସେମ୍ ହି କପଡ଼ା ଅଛି, ସେମ୍ ହି ସେଲର୍ଙ୍କ ପାଖରୁ ଅର୍ଡ଼ର୍ କରିଥିଲି। ବସ୍ ଏଇଥିରେ ଏମିତିକା ବର୍ଡ଼ର୍ ହେଇକି ସୌଭାଗ୍ୟବତୀ ଭାବ ଲେଖା ହେଇଛି, ଦେନ୍ ଏଇଟାର ବର୍ଡ଼ର୍ଟା ବହୁତ ହି ସୁନ୍ଦର ଦେଖାହେଉଛି। ଆପଣ ଏଇଠି ଦେଖିପାରୁଥିବେ ବହୁତ ହି ବଢ଼ିଆ ସୁନ୍ଦର କଲି କଲି ଡିଜାଇନ୍ ହେଇଛି ନା, ମୋତେ ଏଇଥିପାଇଁ ବହୁତ ସୁନ୍ଦର ଲାଗିଥିଲା, ସେଥିପାଇଁ ଅର୍ଡ଼ର୍ କରିଥିଲି। ପୁରା ଲମ୍ବା ଚଉଡ଼ା ଅଛି, ପୁରା ବଡ଼ ଅଛି, ଦେନ୍ ମୁଣ୍ଡରେ ପକେଇଲେ ବି ବହୁତ ସୁନ୍ଦର ଦେଖାଯିବ। ସିନା ଓଭରଅଲ୍ ମୋତେ ବି ବହୁତ ପସନ୍ଦ ଆସିଛି, ଆଉ ଏଇଟା ବି ବହୁତ ଲାଇଟ୍ ୱେଟ୍ ଅଛି। ଯେଉଁମାନେ ହେଭି ଗଜରା କରନ୍ତି ଏଇଠି ଲଗାଇବାକୁ ପସନ୍ଦ କରେ, ତ ଏଇଠି ବି ଲଗାଇ ପାରିବେ, ଦେନ୍ ଆପଣ ଚାହିଁଲେ ଉପରେ ବି ଲଗାଇ ପାରିବେ। ବହୁତ ହି ବଡ଼ ଅଛି, କାଫି କାଫି ବଡ଼ ଅଛି, ଆପଣ ଏଇଠି ଦେଖିନିଅନ୍ତୁ, ବହୁତ ହି ବଡ଼ ଅଛି, ସୁନ୍ଦର ବି ଲାଗୁଛି। ଆପଣମାନେ ଡେଫିନେଟ୍ଲି ନେଇପାରିବେ, ଯଦି ଆପଣଙ୍କୁ ଦରକାର ମାନେ ବ୍ରାଇଡ଼ାଲ ଦୁପଟା ଖୋଜୁଥିଲେ ଆଉ ଅଫୋର୍ଡେବଲ୍ ପ୍ରାଇସ୍ରେ ଦରକାର ଥିଲା, ତ ଡେଫିନେଟ୍ଲି ଆପଣ ଏଇ ଦୁଇଟାରୁ କେଉଁଟା ବି ନେଇପାରିବେ। ଦୁଇଟା ଯାକ ବହୁତ ସୁନ୍ଦର, ବହୁତ ହି କଲର୍ଫୁଲ୍, ଆଉ ମାନେ ପୁରା ପରଫେକ୍ଟ ଗୋଟେ ବ୍ରାଇଡ଼ାଲ ରେଡ୍ କଲର୍, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି।
ଓବିୟସ୍ଲି ଆପଣ ଏଇଟା ବି ନେଇପାରିବେ। ନେକ୍ସଟ ଗୋଟେ ମୁଁ ସେୟାର କରୁଛି ଯେଉଁଟାକି ବହୁତ ହି ସୁନ୍ଦର ଯେଉଁ ସାଇଡ଼ ଦୁପଟା ନେଉଛନ୍ତି, ଏଇଠି ଗୋଟେ ରେଫରେନ୍ସ ପିକ୍ଚର ପକାଉଛି ଦେଖୁଥିବେ, ତ ସେଇ ଟାଇପ୍ର ଏଇଟା ଆସିବ ଭେଲଭେଟ୍ର କପଡ଼ା ଯେଉଁଟାକି ବହୁତ ସୁନ୍ଦର ବାଲା ଅଛି, ଆଉ ଆ ଦେହରେ ପୁରା ଏମିତି ଆପଣଙ୍କୁ ବୁଟି ବୁଟି ଟାଇପ୍ର ଛୋଟ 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 ଗୋଲ୍ଡେନ୍ର କାମ ମିଳିବ ଏଇଠି, ପୁରା ବଢ଼ିଆ ଦେଖାହେଉଛି। ଏମିତି ଆପଣ ପକାଇ ପାରିବେ, ତ ଏଇ ଟାଇପ୍ର ଆପଣ କାନ୍ଧରେ ପକାଇ ପାରିବେ, ଯେଉଁଟା ଦୁପଟା ଟାଇପ୍ର ନେଉଛନ୍ତି ସେମିତି ନେଇପାରିବ, ବହୁତ ହି ଲମ୍ବା ଚଉଡ଼ା କ୍ୱାଲିଟି ବହୁତ ଭଲ ଅଛି। ଆଉ ଏଇ ଯେଉଁ ଗୋଟେ ଲେସ୍ ଲାଗିଛି ଅଫୋର୍ଡେବଲ, ବହୁତ ହି ଅଫୋର୍ଡେବଲ ଥିଲା, ପ୍ରଡ଼କ୍ଟ ବହୁତ ହି ବଢ଼ିଆ ଅଛି, ତେବେ ବହୁତ ହି ସୁନ୍ଦର ବାଲା କାମ ହେଇଛି। ଆଉ ଆପଣ ଆଜିକାଲି ଯେଉଁ ଏମିତି ପକାଇକିନା ଗୋଟେ ସାଇଡ଼୍ରୁ ଏମିତି ନେଉଛନ୍ତି, ଶାଢ଼ୀ ସହିତ ହଉ କି ଇଏ ସହିତ ହଉ, ଆପଣ ଏମିତି ବି ନେଇପାରିବେ। ଆଇଦର ଆପଣଙ୍କର କୌଣସି ଗୋଟେ ହେଭି ସାଲୱାର ସୁଟ୍ ଅଛି ହ୍ୱାଇଟ୍ କଲର୍ର, କିମ୍ବା ଆପଣ ସେମିତି ବି ନେଇପାରିବେ। ଆଇଦର ଯେଉଁମାନେ ବର ହେଉଛନ୍ତି, ଯେଉଁମାନଙ୍କର ଗ୍ରୁମ୍, ଯେଉଁମାନେ ଖାଲି ବ୍ରାଇଡ଼ାଲ ଯେଉଁମାନେ, ସେମାନଙ୍କ ପାଇଁ ନୁହେଁ। ଓବିୟସ୍ଲି ଆପଣ ଯଦି ଚାହାନ୍ତି ଏଇଟା କାନ୍ଧରେ ପକାଇ ପାରିବେ ଆପଣଙ୍କ ଟ୍ରାଉଜର ପଞ୍ଜାବୀ ସହିତ, କିମ୍ବା ଆପଣ ଏଇଟାକୁ ଷ୍ଟାଇଲ୍ ବି କରିପାରିବେ ଯେଉଁମାନେ ଗ୍ରୁମ୍ ବି ଅଛନ୍ତି ସେମାନଙ୍କ ପାଇଁ, ବହୁତ ବହୁତ ଭଲ ହେଇଛି। ନେଇଛି ବହୁତ ହି ବଢ଼ିଆ ମେରୁନ୍ କଲର୍ଟା, ବହୁତ ସୁନ୍ଦର କଲର୍ଟା, ଆପଣ ଏଇଠି ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି, ତାର ଡିଜାଇନ୍ଟା ଏତେ ସୁନ୍ଦର ଲାଗିଥିଲା। ଆଉ ଏଇଟା ଟିକେ ପ୍ରାଇସ୍ ସମସ୍ତଙ୍କଠୁ ଟିକେ ଅଧିକା ପ୍ରାଇସ୍ ହେଲା ଏଇଟାରେ ହେଇଥିଲା, କାହିଁକିନା ଆଧିରେ ବହୁତ ବଢ଼ିଆ ଲେସ୍ ଡିଜାଇନ୍ ହେଇଛି, ଆପଣ ଏଇଠି ଦେଖି ନିଅନ୍ତୁ, ସେଥିପାଇଁ ଆର ପ୍ରାଇସ୍ ଅଧିକା ଟିକେ ଥିଲା ବେଶୀ ତା ସମସ୍ତଙ୍କଠୁ। ଏଥିରେ ବି ସୌଭାଗ୍ୟବତୀ ଭାବ ଏକ୍ସଟ୍ରା ଲେସ୍ ଲାଗିଛି ଯେଉଁଟାକି ବହୁତ ହି ସଫ୍ଟ, ବିଲକୁଲ ବି ଏମିତି ନୁହେଁ ଯେ ମୁଣ୍ଡ କରି ଚୁବିବ, ତ ପୁରା ବଡ଼ିଟା ଆର ଆସିବ, ଆଧିରେ କିଛି ବି ଏକ୍ସଟ୍ରା ଫୁଲ ହୋଇନି, ଖାଲି ଗୋଟେ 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 ଛୋଟ ଛୋଟ ଚୁମକି ଲାଗିଛି ଯେଉଁଟାକି ବହୁତ ଭଲ ଲାଗୁଛି। ଦେନ୍ ଏଇଟା ଏମିତି ତାର ମେନ୍ ଚାର୍ମଟା ହେଉଛି ଏଇଥିରେ, ଯେଉଁଟାକି ବହୁତ ହି ବଢ଼ିଆ ଦେଖାହେଉଛି। ଆକୁ ବି ପକାଇକି ଦେଖାଇ ଦେଉଛି ଆପଣମାନଙ୍କ ପାଇଁ, ସବ୍ ପକାଇ ଦେଉଛି ଆପଣ ଏଇଠି ଦେଖିପାରୁଥିବେ ଆପଣ ସମସ୍ତଙ୍କ ପାଇଁ। ମୁଁ ବି ଆଉ ଥରେ ବ୍ରାଇଟ୍ ଟାଇପ୍ର ସବୁ ଜାଗା ଦୁପଟା ପକାଇକି ଆପଣମାନଙ୍କୁ ଦେଖାଉଛି, ଏଇଟା ବହୁତ ଭଲ ଦେଖାଯିବ, ଆପଣମାନେ ଏଇଠି ଲଗାଇ ପାରିବେ, ବହୁତ ସୁନ୍ଦର ଦେଖାଯିବ ଲିଟରାଲି। ମାନେ ଏ କଲର୍ଟା ନା ପୁରା ପ୍ରିଟି ବାଲା ବ୍ରାଇଟ୍ କଲର୍, ଯେଉଁଟାକି ବହୁତ ଭଲ ହେଇଛି, ବଟ୍ ସେ ଦୁଇଟାଠୁ ଏଇଟା ଟିକେ ପତଳା ଅଛି ଲାଗୁଛି, କିନ୍ତୁ ସଫ୍ଟ ବି ଅଛି ଓଭରଅଲ୍, ପୁରା ବଢ଼ିଆ। ତ ଓଭରଅଲ୍ ଏ ପ୍ରଡ଼କ୍ଟ ବି ବହୁତ ସୁନ୍ଦର, ଟିକେ ପ୍ରାଇସ୍ ଅଧିକା, ଯଦି ଆପଣଙ୍କୁ ଏମିତି ନୂଆ ଡିଜାଇନ୍ ଲେସ୍ ବାଲା ଡିଜାଇନ୍ ଦରକାର ଥିଲା ତେଣୁ ଆପଣ ନେଇପାରିବେ। ଆର ପୁରା ଚାରି କ'ଣ ଯାକ ଏମିତିକା ପୁରା ଡିଜାଇନ୍ ବନେଇଛି, ଏମିତି ଆପଣ ପାଖରୁ ଦେଖିନିଅନ୍ତୁ, ବହୁତ ହି ସୁନ୍ଦର ହେଇଛି, ସୌଭାଗ୍ୟବତୀ ଭବ ଲେଖା ହେଇଛି, ଆଉ ପୁରା ବଡ଼ିଟା ତାର କିଛି ଏମିତି ଆସିବ ଯେଉଁଟା ଆପଣ ଏଇଠି ଦେଖୁଛନ୍ତି। ଆଉ ଦୁଇଟା ଦୁପଟା ରହିଲା, ଯେହେତୁ ଆମ ଓଡ଼ିଆ, ମାନେ ମୁଁ ଓଡ଼ିଆରେ ଭିଡ଼ିଓ କରୁଛି, ଓଡ଼ିଶାରେ ମୋତେ ଦେଖୁଛନ୍ତି ସମସ୍ତେ, ତ ମୁଁ ଯେତିକି ଜାଣିଛି ଆମ ଓଡ଼ିଆ ଘରେ ସମସ୍ତେ ରେଡ଼୍ କଲର୍ କିମ୍ବା ମେରୁନ୍ କଲର୍ ଦୁପଟା ପକାଇବାକୁ ଭଲ ପାଆନ୍ତି, ବହୁତ କମ୍ ଆଜିକାଲି ପିଙ୍କ୍ ଦୁପଟା ଚାଲିଛି, ତ ସେଥିପାଇଁ ଭାବିଲି ଗୋଟେ ପିଙ୍କ୍କୁ ଆଡ଼୍ କରିବା ନିହାତି ଜରୁରୀ। ତ ଏଇ ଯେଉଁ ପିଙ୍କ୍ ଦୁପଟାଟା ବହୁତ ହି ସୁନ୍ଦର ଲିଟରାଲି, ଏଇଟାକୁ ମୁଁ ଅଫ୍ଲାଇନ୍ ବି କିଣିଛି ମୋ ମେମ୍ବରଙ୍କ ପାଇଁ ତାଙ୍କ ମ୍ୟାରେଜ୍ରେ, ବହୁତ ହି ବହୁତ ହି ପ୍ରାଇସ୍ ଦେଇ 700 ପାଖାପାଖି ପଡ଼ିଥିଲା କି 800 ପାଖାପାଖି ଥିଲା, ଆପଣମାନେ ଏତେ ଶସ୍ତାରେ ନେଇପାରିବେ, ବହୁତ ହି ବଢ଼ିଆ ହେଇଛି। ଆଧାରେ ନା ସୌଭାଗ୍ୟବତୀ ଭବ ଲେଖା ହେଇଛି ପୁରା ଡାର୍କ ପିଙ୍କ୍ କଲର୍ରେ, ତା ଦେହରେ ମାଳିର ପୁରା କାମ ହେଇଛି ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ପୁରା ଆପଣ ଦେଖିପାରୁଥିବେ ପୁରା ଲେସ୍ ଲାଗିଛି, ଆଉ ଦେନ୍ ପୁରା ଏଇଟା ପୁରା ପ୍ଲେନ୍ ଅଛି, ଗୋଟେ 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 ଚୁମକି ଲାଗିଛି ଯେଉଁଟା ଆପଣ ଏଠି ଦେଖୁଛନ୍ତି, ତ ପକାଇ ସାରିଲା ପରେ କିଛି ଏମିତି ଦେଖାଯିବ, ଆପଣମାନେ ଏଇଠି ଲଗାଇକି ଏମିତି ରଖିପାରିବେ। ଯେହେତୁ ବ୍ରାଇଡ଼ ଯିଏ ଥିବେ ତାଙ୍କ ଲେହେଙ୍ଗା ବହୁତ ହେଭି ଥିବ, ଦେନ୍ ଦୁପଟା ପ୍ଲେନ୍ ହେଲେ ବହୁତ ବଢ଼ିଆ ଦେଖାଯିବ। ମୁଁ ତ ନର୍ମାଲି କଟନ୍ ଶାଢ଼ୀରେ ଏମିତି ଆପଣଙ୍କୁ ବସ ଗୋଟେ ଆଇଡ଼ିଆ ଦେବା ପାଇଁ ପକାଇ ଦେଇଛି, ଆପଣ ଏଇଠି ଦେଖି ନିଅନ୍ତୁ କେତେ ବଢ଼ିଆ ଦେଖାହେଉଛି ବୋଲି। କଲର୍ କମ୍ବିନେସନ୍ଟା ଏକଦମ ମାନେ ବହୁତ ବଢ଼ିଆ ଦେଖାହେଉଛି, ଆଜିକାଲି ଯେଉଁ
ପେଷ୍ଟେଲ କଲର୍ର ଲେହେଙ୍ଗା ଚାଲିଛି, ତାଧିରେ ଆପଣ ଆରାମସେ ନେଇକି ପକେଇ ପାରିବେ। ଏଥିରେ ଆପଣଙ୍କ ରାନୀ କଲର୍ର ଲେହେଙ୍ଗା ଅଛି ଏଇ ଟାଇପ୍ର କଲର୍, ଦେନ୍ ଏଇଟା ପୁରା ବଢ଼ିଆ ସେ ଯିବ। ପୁରା ଦୁପଟାଟା ବହୁତ ହି ଲମ୍ବା, ଚଉଟା ପୁରା ବଢ଼ିଆ ହେଇଛି, ଆଉ ହାଲକା ଫୁଲକା ଅଛି। ଲଗେଇ ସାରିଲା ପରେ ଆପଣଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି। ତ ଓଭରଅଲ୍ ଏଇ ଦୁପଟାଟା ବି ମୋତେ ବହୁତ ଭଲ ଲାଗିଛି, ନେଇପାରିବେ ଆପଣ। ଲାଷ୍ଟ ଦୁପଟା ଯେଉଁଟାକି ମୋତେ ପର୍ସନାଲି ବହୁତ ହି ପସନ୍ଦ ଆସିଥିଲା, କ'ଣ ପାଇଁ ନା ଆଧାରେ ସବୁ ପ୍ରକାର ଡିଟେଲିଂ ମିଳିଯିବ ଆପଣଙ୍କୁ, କ'ଣ କ'ଣ ମୁଁ ଆପଣଙ୍କୁ ଜଣାଉଛି। ଫାର୍ଷ୍ଟ ତ ଦୁପଟାଟା ଦେଖି ନିଅନ୍ତୁ, ବହୁତ ହି ଲାଇଟ୍ ୱେଟ୍ କପଡ଼ା, ବହୁତ ହି ବଢ଼ିଆ, ପୁରା ସ୍ମୁଥ୍ ବାଲା କପଡ଼ା ଅଛି। ଦେନ୍ ତାର ବର୍ଡ଼ର ଉପରେ କାମ ହେବ, ଫାର୍ଷ୍ଟ ତ ସଦା ସୌଭାଗ୍ୟବତୀ ଭବ ଲେଖା ହେଇଛି, ଦେନ୍ ପୁରା ମାଳିର କାମ କରାହେଇଛି, ପୁରା ବର୍ଡ଼ରଟା ବହୁତ ସୁନ୍ଦର ହେଇଛି। ତା ସହିତ ଏଇଥିରେ ଆପଣଙ୍କୁ ମିଳିଯିବ ଶୁଭ ଲାଭର ଯେଉଁ ଚିହ୍ନ ଥାଏ ସେଇଟା ବି ମିଳିବ, ଚିହ୍ନ ବି ମିଳିଯିବ, ଯେଉଁଥିରେ କି ବହୁତ ହି ସୁନ୍ଦର ଲାଗେ ଗୋଟେ ବ୍ରାଇଡ଼ ପାଇଁ, ଆଉ ବହୁତ ହି ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟ, ସିରିୟସଲି ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ, ଯଦି ଆପଣ ବ୍ରାଇଡ଼ ଟୁ ବି ସୋ ନେବା ପାଇଁ ବିଲକୁଲ ବିଲକୁଲ ବି ଭୁଲିବେନି। ଏଇଟା ମାନେ ଆଖି ବନ୍ଦ କରିକି ନେଇପାରିବେ, ପୁରା ଲମ୍ବା ଯେଉଁଟା ବହୁତ ହି ଭଲ ଅଛି। ଆକୁ ବି ମୁଣ୍ଡରେ ପକେଇ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଆପଣମାନେ ତାକୁ ଏମିତି ରଖିପାରିବେ, ଆଇଦର ଆପଣ ଯଦି ଚାହୁଁଛନ୍ତି ଏଇଠି ବି ରଖିପାରିବେ, ବହୁତ ହି ଭଲ ଲାଗିବ, ମାନେ କିଛି ପ୍ରୋବ୍ଲେମ୍ ହେବନି, ବହୁତ ହାଲକା ଫୁଲକା ଅଛି, ଆରାମସେ ନେଇପାରିବେ। ପକେଇ ସାରିଲା ପରେ ଗୋଟେ ରେଡ଼୍ କଲର୍ ବ୍ରାଇଡ୍ ଯେ ପିନ୍ଧିଥିବେ ଲେହେଙ୍ଗା, ତାଙ୍କ ଉପରେ ତ କ'ଣ ଲାଗିବ, ପୁରା ଚାର୍ ଚାନ୍ଦ ଲାଗିଯିବ। ତ ଡେଫିନେଟଲି ଆପଣ ଏଇଟା ସହିତ ବି ଯାଇପାରିବେ। ତ ଏଇଟା ଥିଲା ମୋର ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ସବୁଯାକ ମୋତେ ବହୁତ ଭଲ ଲାଗିଲା। ଯଦି ଆପଣ ବର କିମ୍ବା ଆପଣ କନିଆ ଯାହା ବି ହୁଅନ୍ତୁ, କିମ୍ବା ଆପଣ ତାଙ୍କ ସିଷ୍ଟର ବି ଅଛନ୍ତି, ଏଇ ଦୁପଟାଟା ତ ମଷ୍ଟ ହାଭ୍ ପ୍ରଡ଼କ୍ଟ, ମାନେ ଡେଫିନେଟଲି ନିଅନ୍ତୁ, ସବୁଥିରେ କାମରେ ଆସିଯିବ, ବହୁତ ହି ଭଲ ଲମ୍ବା ଚୁଡ଼ା ଅଛି। ଆଉ ଏଇଟା ମୁଁ ଡେଫିନେଟଲି ରଖୁଛି, କାହିଁକିନା ମୁଁ ଏକ୍ସଟ୍ରା ଦୁପଟା ଏମିତି ଶାଢ଼ୀ ସହିତ ବି ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, କ୍ୟାରି କରୁଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି। ତ ଓଭରଅଲ୍ ସବୁଯାକ ପ୍ରଡ଼କ୍ଟ ବହୁତ ହି ଭଲ, ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, ଆଦରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଆରାମସେ ଆପଣ ନେଇପାରିବେ। ଏଇ ଯେଉଁ ନେକ୍ ପିସ୍ଟା ଲଗେଇଛି, ଆର ବି ବହୁତ ଜଲ୍ଦି ଭିଡ଼ିଓ ଆସିବ, ସବୁ ଯାହା ବି ଲଗେଇଛି ତା'ର ବହୁତ ଜଲ୍ଦି ଭିଡ଼ିଓ ଆସିଯିବ, କାହିଁକିନା ଯେହେତୁ ମୁଁ ଯେମିତି କହିଛି ମୋର ବ୍ରାଇଡ଼ାଲ୍ ସିରିଜ୍ ଚାଲିଛି, ତ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିବ। ତ ଇଏ ଥିଲା ଆଜିର ଭିଡ଼ିଓ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି ନମସ୍କାର, ହର ହର ମହାଦେବ।